ଆମ ପ୍ରଭୁ ଆସନ୍ତୁ, ଆମେ ଚାହୁଁଛୁ। ଆମ ପ୍ରଭୁ ଠିକ, ଆମ ପ୍ରଭୁ ଏଠି କିଛି ଭୁଲ କରିନାହାନ୍ତି। ଯେମିତି ଆମର ଭକ୍ତ ଆସୁଥିଲେ, ଜନ୍ମାଷ୍ଟମୀ ହେଉଥିଲା, ସେମିତି ପୁନର୍ଥର ଆଉ ଥରେ ସେମିତି ଭକ୍ତ ଆସନ୍ତୁ, ସେମିତି ଭିଡ଼ ଲାଗୁ, ସେମିତି ଭଗବାନ ଆମର ଶାରଦ ସେମିତି ଆସନ୍ତୁ, ଦର୍ଶନ ଦିଅନ୍ତୁ, ଆମେ ଚାହୁଁଛୁ। ଆପଣ ଯେତେବେଳେ ଆମେ ଗାଁ ଲୋକ, ଆମ ବାବା ଆମର, ଆମେ ତାଙ୍କର। ଆମେ ଆମ ଘର ପାଖରେ ଆମ ବାବାଙ୍କର ଆମେ ରହୁଛୁ। ଆମେ ବାବା ଆସିଲା ଦିନରୁ ବି ତାଙ୍କ ପାଖରେ ଆମେ ରହି ଆସିଛୁ। ଆମ ବାବା ଠିକ, ବାବା କିଛି ଭୁଲ କରିନାହାନ୍ତି। କଣ ଠିକ ବୋଲି ଆପଣ କେମିତି କଣ କହୁଛନ୍ତି? ଆପଣ ଠିକ ବୋଲି କେମିତି କଣ? ବାବା ଯାହା ଆମକୁ ପ୍ରବଚନ ଦଉଥିଲେ, ଯାହା ଶିଖଉଥିଲେ, ଯାହା ଆମେ ଶିଖୁଥିଲୁ ତାଙ୍କଠୁ, ଆମେ ଉନ୍ନତ କରୁଥିଲୁ। ତାଙ୍କ ନାଁରେ ଯୋଉ ଅଭିଯୋଗ ଗୁଡା ଆସିଲା, ମହିଳାକୁ ନିର୍ଯାତନା ଦେଲେ, କାହାକୁ ଠକିଲେ, କାହାଠୁ ବାହାଘର କରିବା ପାଇଁ ଟଙ୍କା ନେଇଗଲେ। ଆଜ୍ଞା। ସେ କଥା ଆମେ କିଛି କହିପାରୁନୁ। ଯାହା ହଉଛି ଏଇଟା ମିଥ୍ୟା କଥା ଆଜ୍ଞା। ବାବାଙ୍କ ନାଁରେ ସବୁ ଏ ମିଥ୍ୟା କଥା। ବାବା ସେୟା ନୁହନ୍ତି। ଆମ ବାବାଙ୍କୁ ଆମେ ଦେଖି ଆସୁଛୁ। ପୁଣି କଣ ଭାବୁଛନ୍ତି? ଜନ୍ମାଷ୍ଟମୀରେ ଆପଣ ଭଜନ କୀର୍ତ୍ତନ କଲେ, ତା ଭିତରେ କାର୍ଯ୍ୟକ୍ରମ ହେଲା, ତାପରେ ଆପଣ ଭାବୁଛନ୍ତି ଯେ ପୁଣି ଆଶ୍ରମ ଖୋଲିବ, ଏମିତି ଲୋକ ଆସିବେ, ଚକାଚକ ହବ, ଏମିତି ଆପଣଙ୍କର ଭରସା ରହୁଛି? ବହୁତ ଆଶା ଅଛି। ଯେମିତି ଚାଲିଥିଲା ସେମିତି ହେଲେ ଆମେ ବହୁତ ଉପକୃତ ହବୁ, ବହୁତ ବି ଆମକୁ ଶାନ୍ତି ଲାଗିବ, ଧର୍ମ କଥା ବି ଆମେ ଶୁଣିବାକୁ ପାଇବୁ। ଆମେ ଚାହୁଁଛୁ ଶ୍ରୀମଦ୍ ସାରଥୀ ଆସନ୍ତୁ ଏଠି। ଦେଖନ୍ତୁ, ଏ ଯୋଉ ଭକ୍ତ ଥିଲେ, ଆପଣ କାଲି ଯେତେ ପ୍ରବଚନ ହଉଥିଲା ବା କି କାଲି ଯେତେବେଳେ ସତ୍ସଙ୍ଗ ହଉଥିଲା, ଆପଣ ତା ଭିତରେ ଉପସ୍ଥିତ ଥିଲେ କାଲି? ମୁଁ ଥିଲି। ମୁଁ ଯାଇଛି, ଜଷ୍ଟ ଆସିଛି। କଣ କଣ କାର୍ଯ୍ୟକ୍ରମ ସବୁ ହେଲା? ବହୁତ ଭଲ ଲାଗିଲା, କିନ୍ତୁ ଖୁବ୍ କମ୍ ଲିକ ଥିଲେ ବୋଲି ଟିକେ ଦୁଃଖ ଆସିଲା। କଣ କଣ କାର୍ଯ୍ୟକ୍ରମ କାଲି ତା ଭିତରେ ସବୁ କଲେ ଆପଣ? ଯାହା ତାଙ୍କର ଜନ୍ମାଷ୍ଟମୀ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ଯାହା ପାଳନ ହେଇଥିଲା, ବହୁତ ଭଲ ହେଇଥିଲା।